2023 ଭାରତରେ ଓଡିଆଇ ବିଶ୍ୱକପ୍ ଆୟୋଜନ ହେବ। ଏଥିପାଇଁ ଜାନୁଆରୀରେ ଭାରତୀୟ ଦଳ 3ଟି ଓଡିଆଇ ସିରିଜ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଭ୍ରମଣକାରୀ ଦଳ ଶ୍ରୀଲଙ୍କା ତାର 3 ତାରିଖ ଅଭିଯାନ ଆରମ୍ଭ କରିବ, ଯେଉଁଥିରେ 3ଟି ଟି20 ସିରିଜ୍ ଖେଳାଯିବ ଏବଂ ପରେ 3ଟି ଓଡିଆଇ ସିରିଜ୍ ଖେଳାଯିବ। ଓଡିଆଇ ୱାର୍ଲଡ କପ୍ ପୂର୍ବରୁ ଏହା 3ଟି ଓଡିଆଇ ସିରିଜ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ମ୍ୟାଚ୍ରେ ଭାରତୀୟ ଦଳର ଖେଳାଳିଙ୍କ ଉପରେ ମଧ୍ୟ ଚୟନକର୍ତ୍ତା କମିଟିଙ୍କ ନଜର ରହିବ। ଭାରତୀୟ ଦଳର ଖେଳାଳି ସୂଚୀକୁ ଯଦି ଆମେ ଲକ୍ଷ୍ୟ କରିବା, ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଯଜୁବେନ୍ଦ୍ର ଚାହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ଶାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ଅର୍ଶଦୀପ ସିଂହ। ଓପନର ରୋହିତ ଶର୍ମାଙ୍କ ସହିତ କିଏ ଓପନ୍ କରୁଛି? କାରଣ ଇଶାନ କିଶାନ ତାଙ୍କର ବାଂଲାଦେଶ ବିପକ୍ଷରେ ଓଡିଆଇ ସିରିଜରେ 2 ଶତକ ହାସଲ କରିଥିଲେ ଏବଂ ଶୁଭମନ ଗିଲ୍ ତାଙ୍କର ପ୍ରଦର୍ଶନ ମଧ୍ୟ ସବୁ ମ୍ୟାଚ୍ରେ ଭଲ ରହିଛି।